ଗ୍ରୀନ୍ ମଟରରେ ବଢ଼ି ବନାନ୍ତୁ ଆଉ ବର୍ଷେ ଯାଏଁ ଷ୍ଟୋର୍ କରିକି ରଖନ୍ତୁ। ତ ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କେମିତି ବନାଯାଏ। ଗ୍ରୀନ୍ ମଟରର ଟାଇମ୍ ଥାଏ। ଏଇ ଶୀତ ଦିନରେ ଗ୍ରୀନ୍ ମଟର ମିଳିଥାଏ, ତାପରେ ଆଉ ଗ୍ରୀନ୍ ମଟର ମିଳେ ନାହିଁ। ଆଉ ଗ୍ରୀନ୍ ମଟରକୁ ଷ୍ଟୋର୍ କରିବାକୁ ଯଦି ଚାହୁଁଥାନ୍ତି, ତାହେଲେ ଏଇଭଳିଆ ଗୋଟେ ବଢ଼ି ପାରିକି ରଖିଦିଅନ୍ତୁ ଆଉ ବର୍ଷ ସାରା ଗ୍ରୀନ୍ ମଟର ବଢ଼ି ଖାଇକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଇ କାଚ ଗ୍ଲାସରେ ଅଧ ଗ୍ଲାସ ମୁଗ ଡାଲି ନେଇଛି। ମୁଗ ଡାଲି ନେଲେ ବଢ଼ିଟା ଆମର ବାଇଣ୍ଡିଂ ହେଇକି ରହିବ, ସେଥିପାଇଁ ମୁଁ ମୁଗ ଡାଲି ଅଧ ଗ୍ଲାସ ନେଇଛି। ଏଇଟାକୁ ଏବେ ଆମେ ବତୁରେଇ ଦେବା 2 ଘଣ୍ଟା ପାଇଁ। ଆଉ 2 ଘଣ୍ଟା ପରେ ଏଟାକୁ ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଂ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ଗ୍ରାଇଣ୍ଡର ଜାର୍ରେ ଦେଇକି ଏଥିରେ ପାଣି ଦେବାନି ବିଲକୁଲ। ମୁଗ ଡାଲି ଭିଜେଇଲା ବେଳେ ମୁଗ ଡାଲିରେ ଯେତିକି ପାଣି ଥିବ, ସେଇ ସେତିକି ପାଣିରେ ଆମର ହେଇଯିବ। ସେଇଟାକୁ ଦରଦରା ପେଶିବା। ଏବେ ଏଥିରେ ଆମେ 1 ଇଞ୍ଚ ଅଦା ଆଉ ଦୁଇଟା କଞ୍ଚା ଲଙ୍କା ଦେବା। ଏଇଟାକୁ ଦେଲେ ବଢ଼ିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ତାପରେ ଆମେ ଗ୍ରୀନ୍ ମଟରକୁ ଗୋଟେ ଗ୍ଲାସ୍ ନେଇଯିବା। ଯେଉଁ ଗ୍ଲାସ୍ରେ ମାପିକି ନେଇଥିଲେ ମୁଗ ଡାଲି, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆମେ ଗ୍ରୀନ୍ ମଟର ନେବା। ତାପରେ ଏଇଟାକୁ ଆମେ ପେଶିବା ଆଉ ରହି ରହିକି ପେଶିବା, ଏମିତି ଲଗାତାର ପେଶିବାନି। ଆଉ ଯଦି ଗ୍ରାଇଣ୍ଡରଟା ଚାଲୁନଥିବ, ତାହେଲେ ଟିକେ ପାଣି ଦେଇଦେବା, ବେଶୀ ଦେବେନି। ବେଶୀ ଦେଲେ ପାଣିଆ ହେଇଯିବ ଆଉ ସେଇଟା ବଢ଼ିଟା ଭଲ ପାରି ହେବନି। ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ଏବେ ଆମର ମଟର ପେଶି ହେଇଗଲାଣି। ଆମେ ଏବେ ବାହାର କରିଦେବା। ଏଇ କନସିଷ୍ଟାନ୍ସିରେ ରହିବା ଦରକାର, ବେଶୀ ପତଳା କରିବେନି। ଏବେ ଏଇଟାକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରି ନେବା। ତାପରେ ତାକୁ ଏମିତି ହାତରେ ଫେଣ୍ଟିବା, ଯେମିତି ବଢ଼ି ପାରିଲା ବେଳେ ଆମେ ତାକୁ ଫେଣାନ୍ତି, ଠିକ୍ ସେଇଭଳିଆ ଆମେ ୟାକୁ ହାତରେ ଏମିତି ଫେଣେଇବା ଗୋଟେ ଡିରେକ୍ସନରେ ପୁରା ଏଇଭଳିଆ ଭଲ ଭାବରେ, ଯେମିତି ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଦେଖିପାରୁଥିବେ, ଆମର ପୁରା ଗ୍ରୀନ୍ କଲର୍ ଥିଲା, ଏବେ ଟିକେ ତାର କଲର୍ ଚେଞ୍ଜ ହେଇଯାଇଛି। ଆଉ ଏଇଟାକୁ ଆମେ ଚେକ୍ କରିବା ପାଇଁ ଗୋଟେ ଗିନାରେ ଏମିତି ପାଣି ନେବା ଆଉ ସେଥିରେ ଅଳ୍ପ ଟିକେ ସେଇ ବାଟରକୁ ପକାଇବା। ଦେଖିବା, ଯଦି ଏମିତି ଭାସୁଥିବ, ଜାଣିବା କି ଆମର ବଢ଼ିଟା ପୁରା ଭଲ ଭାବରେ ଫେଣି ହେଇଯାଇଛି। ଆଉ ବଢ଼ି ପାରିବା ପାଇଁ ଏଇଭଳି ଆମେ ଷ୍ଟିଲ୍ର ପ୍ଲେଟ୍ ନେଇଯିବା ଆଉ ସେଥିରେ ଆମେ ସୋରିଷ ତେଲକୁ ଭଲ ଭାବରେ ଗ୍ରୀସ୍ କରିଦେବା। ଗାଁମାନଙ୍କରେ ବଢ଼ି ପାରିବା ପାଇଁ ଝାମ୍ପ ଥାଏ ଆଉ ସେଥିରେ ବଢ଼ି ପାରିଦିଅନ୍ତି। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଖରେ ଝାମ୍ପ ନଥାଏ, ତ ସେମାନେ ଏମିତି ପ୍ଲେଟ୍ରେ ତେଲ ଲଗେଇକି ବଢ଼ି ପାରିପାରିବେ। ମୁଁ ଏଠି ଗୋଟେ କ୍ଷୀରର ପଲିଥିନ୍ ଜରି ନେଇଛି ଆଉ ସେଥିରେ ସେ ବାଟରକୁ ଦେଇକି ଟିକେ କଇଁଚିରେ କାଟିକି ସେଇଥିରେ ହିଁ ବଢ଼ି ପାରୁଛି। ଆପଣମାନେ ଚାହିଁଲେ ହାତରେ ବି ବଢ଼ି ପାରିପାରିବେ। ଏଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ କି କେମିତି ଆପଣ ବଢ଼ିପାରିବେ, ହାତରେ କିମ୍ବା ଗୋଟେ ଜରିରେ ପୂରେଇକି ଏଇ ଟାଇପ୍ର ବନେଇବେ। କିନ୍ତୁ ଏମିତି ବନେଇଲେ ଏଇଟା ବହୁତ ଜଲ୍ଦି ଆଉ ଇଜିରେ ହେଇଯାଏ ଆଉ ଜଲ୍ଦି ଜଲ୍ଦି ବନେଇବାରେ ଆମକୁ କିଛି ପ୍ରୋବ୍ଲେମ୍ ନଥାଏ। ମୁଁ ଏଠି ଦୁଇ ପ୍ରକାର ସେପ୍ ଦେଇଛି। ଗୋଟେ ହେଲା ଗୋଲ ଗୋଲ ଆଉ ଗୋଟେ ଲମ୍ବା ଲମ୍ବା। ଯେଉଁ ନାଡ଼ି ବଢ଼ି ଯେମିତି ଖାଉଛନ୍ତି, ଠିକ୍ ସେଇଭଳିଆ ମୁଁ ଏଠି ଗ୍ରୀନ୍ ମଟରରେ ବି ନାଡ଼ି ବଢ଼ି ଟାଇପ୍ର ବନେଇ ଦେଇଛି। ଯେଉଁଟା ଯେଉଁ ସେପ୍ ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଆପଣ ବନେଇ ପାରିବେ। ମୋର ଆଉ ଜାଗା ହେଲାନି ବୋଲିକି ମୁଁ ସେଥିପାଇଁ ଏଠି ବଟର୍ ପେପର୍ ନେଇଛି। ବଟର୍ ପେପର୍ରେ ବି ଆପଣ ବନେଇ ପାରିବେ। ବଟର୍ ପେପର୍ରେ ଏମିତି ତେଲ ଲଗେଇଦେବେ ଆଉ ତେଲ ଲଗେଇଲା ପରେ ଏମିତି ହାତରେ ବନାନ୍ତୁ କିମ୍ବା ସେମିତି ସେ ଜରି ଅନୁସାରେ ବନାନ୍ତୁ। ଯେମିତି ଆପଣଙ୍କୁ ଇଚ୍ଛା ହେବ, ସେମିତି ଆପଣ ବନେଇ ପାରିବେ। ତାପରେ ଆମେ ଖରାରେ ଶୁଖେଇବା। ଖରାରେ ମୋର 2 ଦିନ ଖରାରେ ଶୁଖିଗଲା ଆଉ ଏଇଟା 2 ଦିନରେ ହିଁ ଶୁଖିଯିବ। ଆଉ ଯେତେବେଳେ ଶୁଖେଇବେ, ପୁରା ଭଲ ଭାବରେ ଶୁଖେଇକି ରଖିବେ। ଏଇଟା ପୁରା ବର୍ଷ ସାରା ହିଁ ରହିବ। ଦେଖନ୍ତୁ, ଆମର ବଢ଼ିଟା ପୁରା ହେଇଗଲାଣି। ବଢ଼ି କେତେ ସୁନ୍ଦର ଦେଖାଯାଉଛି, ତା କଲର୍ଟା ବି ସୁନ୍ଦର ଲାଗୁଛି। ସେଇ ବ୍ୟାଟରକୁ ଆମେ ୟୁଜ୍ କରିକି ଆମେ ଏମିତି ଗୋଟେ ଛୁଆଙ୍କ ପାଇଁ ଗୋଟେ କୁରକୁରେ ଟାଇପ୍ର ବନେଇ ପାରିବା ଆଉ ଛୁଆମାନେ ବହୁତ ଖୁସି ହେଇକି ବି ଖାଇବେ। ଆଉ ଯେତେବେଳେ ବନେଇବେ, ସେଥିରେ ଟିକେ ଏମିତି ଲୁଣ ପକାଇଦେବେ। ଆମେ ଯେତେବେଳେ ବଢ଼ି ପାରିଥିଲେ, ସେତେବେଳେ ଆମେ ଲୁଣ ପକାଇ ନଥିଲେ, କାରଣ ଆମର ବଢ଼ିଟା ବର୍ଷ ସାରା ରହିବ, ସେଥିପାଇଁ ଆମେ ଲୁଣ ପକାଇ ନାହାନ୍ତି। ଆଉ ଯଦି ସଙ୍ଗେ ସଙ୍ଗେ ଛାଣିବାକୁ ଚାହୁଁଥିବେ, ତାହେଲେ ଟିକେ ଲୁଣ ପକାଇଦେବେ, ତାପରେ ଛାଣିବେ, ବଢ଼ିଆ ବନିବ। ଯେତେବେଳେ ଏଇଟାକୁ ଛାଣିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମରେ ହିଁ ରଖିବେ ଆଉ ଏଇଟା ବଢ଼ିଆ, ବହୁତ ବଢ଼ିଆ କୁରକୁରେ ହେଇକି ବାହାରିବ। ତାପରେ ଏଇ କୁରକୁରେରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଆଉ ତା ସହିତ ଟିକେ ପେରି ପେରି ମସଲା, ନହେଲେ ଟିକେ ମ୍ୟାଗି ମସଲା ପକାଇ ଦେଇକି ଛୁଆଙ୍କୁ ଦେବେ, ବହୁତ ବଢ଼ିଆ ଲାଗିବ। ଛୁଆମାନେ ବି ବହୁତ ଖୁସିରେ ଖାଇଦେବେ। ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋର ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।